ଆସନ୍ତୁ ଫ୍ରେଣ୍ଡ, ଆଜି କରିବା ଚଣା ଆଳୁ ତରକାରୀ। ତ ପ୍ରଥମେ ମୁଁ କିଛି ଚଣାକୁ ରାତି ଗୋଟେ ରାତି ପୁରା ବତୁରେଇ ଦେଇଥିଲି। ତାପରେ ତାକୁ ନେଇକି ଗୋଟେରୁ 2ଟା ହୁଇସିଲ୍ ଦେଇଦେବା। ଦେଲା ପରେ ଦେଖନ୍ତୁ, ଚଣା ପୁରା ଭଲସେ ସିଝି ଯାଇଛି। ତାପରେ କୁକର୍ରେ ଆମେ କିଛି ତେଲ ନେଇଯିବା। ତାପରେ ତାରେ ମୁଁ ସୋରିଷ, ଜିରା, ଦେନ୍ ଅଦା ଟିକେ କୋରିକି ପକାଇ ଦେଇଛି, କାହିଁକିନା ଆମର ବିନା ପିଆଜ ରସୁଣ ହେଉଛି, ସେଥିପାଇଁ ଅଦା ଟିକେ ପକାଇଦେଲେ ଟେଷ୍ଟ ଲାଗିବ। ତାପରେ କଞ୍ଚା ମରିଚ, ଟମାଟୋ, ଆମର ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି। ଭଲସେ ଘାଣ୍ଟି ଦେଇକି ଆମର କଟା ହେଇଥିବା ଆଳୁ କିଛିଟାକୁ ପକାଇ ଦେଇଛି। ତାପରେ ତାକୁ ଭଲସେ ପକାଇକି, ଯେହେତୁ ମୁଁ ଆଳୁକୁ ସିଝେଇ ନଥିଲି, ଚଣାକୁ ସିଝେଇ ଦେଇଥିଲି, ସେଥିପାଇଁ ଆଳୁକୁ ଗୋଟେ ହୁଇସିଲ୍ ଦେଇଥିଲି। ତାପରେ ଆମେ ସିଝା ଆଳୁ, ସିଝା ଚଣାକୁ ବି ପକାଇଦେଲି। ପକାଇକି ତାକୁ ଘାଣ୍ଟିଦେଲି। ତାପରେ ଟିକେ କଲର୍ ଆସିବା ପାଇଁ ମୁଁ ସେଥିରେ କାଶ୍ମୀରୀ ଲାଲ ମିର୍ଚ ଟିକେ ପକାଇ ଦେଇଥିଲି। ତାପରେ ତାକୁ ଟିକେ ଘାଣ୍ଟି ଦେଇକି ଟିକେ ଫୁଟାଇବା ପାଇଁ 2 ମିନିଟ୍ ବସାଇ ଦେଇଥିଲି। ତାପରେ ଦେଖନ୍ତୁ, ଆମର ଚଣା ଆଳୁ ତରକାରୀ ଚକୁଳି ସାଙ୍ଗେ ରେଡ଼ି।